ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱ ଶ୍ରମିକ ଦିବସ, ମେ 1 ତାରିଖ। ଏହି ଅବସରରେ ମୁଁ ଶ୍ରୀ ଅକ୍ଷୟ ମଲ୍ଲିକ ଏକ କବିତା ସମର୍ପିତ କରୁଛି ସମଗ୍ର ଦେଶବାସୀଙ୍କୁ। ମୋର କବିତା ଶୀର୍ଷକ ହେଲା "ଶ୍ରମିକ ମୁଁ, ଶ୍ରମ ମୋର କାମ"। ତୁମେ କୁହ, ମୁଁ ଠିକ୍ କରିଛି କି ଭୁଲ କରିଛି? ଜନ୍ମ ମାଟିର ମୋହ, ଜ୍ଞାତି ପରିଜନଙ୍କ ସ୍ନେହ, ସାଙ୍ଗସାଥି ସହୋଦରଙ୍କ ଆଦର ଯତ୍ନ ସବୁ ମୋତେ ଆଜି ପାଗଳ କରିଛି। ଚୁମ୍ବକ ପରି ଭିଟା ମାଟିକୁ ମୁଁ ଟାଣି ହେଇ ଫେରି ଆସିଛି। କେଇଟି ଅଧିକ ପାରିଶ୍ରମିକ ପାଇଁ ଶ୍ରମ କରିବାକୁ ଚାଲି ଆସିଥିଲି ଭିଟାମାଟି ଛାଡ଼ି ଦେଶାନ୍ତରକୁ, ଜିଲ୍ଲା ବାହାରକୁ। ସେଠି ଦାଦନ ଖଟିଛି ଇଟା ଭାଟିରେ, ଗାଈ ଜଗିଛି, ମେଣ୍ଢା ଚରେଇଛି, ଗୃହ ନିର୍ମାଣ କରିଛି, ମାଟି ବୋହିଛି, ପଥର କାଟିଛି। ଖଣି ଖାଦାନରେ ଖଟି ଲହୁକୁ ଲୁହ କରି ଶରୀରକୁ ପାଣି ପରି ମିଳେଇ ଦେଇଛି। ସେଥିରେ ପୁଣି ଠିକାଦାରର ଠକାମି, 8 ଘଣ୍ଟା ନୁହେଁ, 18 ଘଣ୍ଟା କାମର ପ୍ରହାର। ସମୟ ମୋ ସାକ୍ଷୀ ରହିଛି। ପେଟ ଓ ପିଠିରେ ଲାତ ଖାଇଛି। ତଥାପି କିଛି ପଇସାର ଲୋଭ ଲାଳସା ମୋତେ ପଳ ପଳ କରି ଖାଇଛି, ପାଗଳ କରିଛି। ଆଜି କିନ୍ତୁ ସମୟ ବଦଳି ଯାଇଛି। ମୋ କଳା କୌଶଳ ମୋତେ କଳଙ୍କିତ କଳ୍ମୁଷ ପରି ଲାଗୁଛି। ମୋ ମାଟି ମୋତେ ଆହ୍ୱାନ ଦେଇଛି। ଶ୍ରମ ପାଇଁ କାମର ଦରଜା ମୁକ୍ତ ରହିଛି। ଅର୍ଥ ପାଇଁ ପାରିଶ୍ରମିକ ଯଥେଷ୍ଟ ବଢ଼ିଛି। ନା ଏଠି ଅଛି ପେଟ ପିଠିକୁ ନାତ, ନା ଏଠି ଅଛି ଠିକାଦାରର ଠକାମି ଦୌରାତ୍ମ, ନା ଏଠି ଅଛି ଲାଞ୍ଚ ମିଛ ପ୍ରବଞ୍ଚନାର ସୂତ୍ରପାତ। ସବୁ ପାରିଶ୍ରମିକ ଏଠି ମୋ ତହବିଲରେ ଜମା ହେଇଯାଉଛି। ଜୀବନ ପାଇଁ ଜୀବିକା ଏଠି ମୋ ପାଖେ ପାଖେ ଭରି ରହିଛି। ଏବେ ମୋ ଦୁଃଖର ସମୟ ବଦଳିଛି। ଭୋକ ଓ ଭେକର ଚିତ୍ର ବଦଳିଛି। ମୋ ସବୁଜ ମାଟିର ସବୁଜିମା ଆଜି ହାତ ଠାରି ଡାକୁଛି। ମୋ ଗାଁ ବିଲ, ପରିତ୍ୟକ୍ତ ଖାତ କ୍ଷେତ, ମୋ ଗାଁ ତୋଟା, ମାଳ, ବଣ ଜଙ୍ଗଲ, ଗାଁ ମନ୍ଦିର ଦେବାଳୟ, ଗାଡ଼ି ମଟର, ଘରଦ୍ୱାର ନିର୍ମାଣ, ଖାଦାନ ଖଣିରେ ସବୁଠେଇଁ କାମ ମିଳୁଛି। ଏବେ ଗାଁରେ ମୁଁ କୁଟୀର ଶିଳ୍ପର ସ୍ୱପ୍ନ ଦେଖୁଛି। କୁଟି ଖାଇ କାଟି ପିନ୍ଧିବାର ସମୟ ମିଳିଛି। ଭ୍ରୂଣରୁ ଶ୍ମଶାନ ଘାଟ ଯାଏ ସମସ୍ତ ଯୋଜନା ଏଠି ମୋ ପାଇଁ ଯେଉଁ ଉନ୍ମୁକ୍ତ ପରିବ୍ୟାପ୍ତ ରହିଛି। ଏଠିକୁ ଫେରିଲା ପରେ ମୁଁ ଦେଖୁଛି ମୋ ଗାଁର ସବୁଜିମା ବଳୟ, ମୋ ମାଆର ସ୍ନେହବଳା କଥା, ମିଳୁଛି ମୋ ଜ୍ଞାତି ପରିଜନଙ୍କ ସନ୍ଦର୍ଶନ। ମୋ ମାଟିରେ ମୋ ଦକ୍ଷତା, କର୍ମକୁଶଳତା, 18 ଘଣ୍ଟା ନୁହେଁ, 8 ଘଣ୍ଟାର ମେହନତି ବଦଳାଇ ଦେଇଛି ମୋ ଅଭାବୀ ସଂସାରର ପଟଚିତ୍ର। ଶିକ୍ଷା ଦୀକ୍ଷାର ଉତ୍ସ, ସ୍ୱାସ୍ଥ୍ୟ ସେବାର ଦକ୍ଷତା, ମୋ ଭାଷା, ମୋ ସାହିତ୍ୟର ଉତ୍କର୍ଷତା, ମୋ ଜୀବନର ପ୍ରତିବେଦନ ସମ୍ବେଦନଶୀଳତା। ମୁଁ ଶପଥ କରିଛି, ଛାଡ଼ିବିନି କେବେ ମୋ ଭିଟାମାଟିକୁ, ଭୁଲିବିନି କେବେ ମୋ ଜ୍ଞାତି ପରିଜନଙ୍କ ମାୟା ମମତାକୁ। ଆଜି ପରା ପବିତ୍ର ଦିନରେ ମୁଁ କହିବି, ଧନ୍ୟ ମୋ ମାଟି, ଧନ୍ୟ ତାର ମମତା। ଶ୍ରମିକ ମୁଁ, ଶ୍ରମ ପାଇଁ କରିବିନି ଚିନ୍ତା। ସେବକ ମୁଁ, ଶିଳ୍ପୀ ମୁଁ, ବୁଣାକାର ମୁଁ, ଚିତ୍ରକର ମୁଁ, ଚାଷୀ ମୁଁ, ଖଟିଖିଆ ମଣିଷ ମୁଁ। ମୁଁ ନିଜେ ମୋ ନାଁ ଲେଖିଯିବି ସ୍ୱର୍ଣ୍ଣାକ୍ଷରରେ, ନିହାଣ ମୁନରେ, ପଥର ଗାତ୍ରରେ, କୋଣାର୍କରେ, ପାନ୍ଥଶାଳାରେ, ମନ୍ଦିର କାନ୍ଥରେ, ପୁଣି ଧଉଳି ସ୍ତୂପରେ, ଖଣ୍ଡଗିରିରେ, ନଭଶ୍ଚୁମ୍ବୀ ଅଟ୍ଟାଳିକାରେ, ରାଜରାସ୍ତାରେ, ବସ୍ତିରେ, ସବୁଜିମା ଭରା ଫୁଲ ଫଳ ଭରା ଉଦ୍ୟାନରେ, ସବୁଜ କ୍ଷେତରେ, ଘନ ବନାନୀରେ, ମୋ କର୍ମ ପାଇଁ ଅତି ସନ୍ତୁଷ୍ଟପଣରେ। ବୋଧହୁଏ ଆଉ ଡେରି ନାହିଁ ରାମରାଜ୍ୟ ଫେରିବାରେ। ମୁଁ ସଗର୍ବରେ କହିବି, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଓଡ଼ିଆ ମାଟି ମୋର ମା, ଆଉ ମୋ ଜନ୍ମ କଲା ଜନ୍ମଧାତ୍ରୀ ଜନନୀ ମୋର ମା। ମୁଁ ରଖିବି ତାର ନାଁ, ମୁଁ ରଖିବି ତାର ନାଁ। ନମସ୍କାର, ଧନ୍ୟବାଦ।